ଚାଲିବ କି ନାହିଁ ତମେ ଦେଖିଲା ଆମେ ତ ସବୁ ଜାଣିଛୁ ତମେ ଜାଣିନୁ କି ହଁ ଏଇଟା କହିପାରିବା ନୂଆ କରି ଯୋଡ଼ି ହେଇଥିବା ଆମ ସହିତ ଏଇ ମଞ୍ଚ ସହିତ ମୋର ଗୋନାସିକା କେନ୍ଦୁଝର ମହୋତ୍ସବ 2023ର ଏଇ ମଞ୍ଚ ସହିତ ସାଂସ୍କୃତିକ ମଞ୍ଚ ସହିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଏଇ ମଞ୍ଚରେ। ତମକୁ କ'ଣ ପାଇଁ ମୁଁ ପଳେଇବା ପାଇଁ କହିବି ମ ତମେ ତ ଥରେ କହିଲା ଆଉ ତୁମ କହିବା ବନ୍ଦ ହବନି ତମକୁ ମୁଁ ପଳେଇବାକୁ କହିବି ଏ ରଙ୍ଗ ମଞ୍ଚ ଏ ରଙ୍ଗ ମହଲ ଆଜି ତ ତମରି ପାଇଁ ରଙ୍ଗ ମହଲର ତୁମେ ରୂପର ନାୟକ ପୁନେଇ ରାତିର ତୁମେ ଜହ୍ନ ପରି ଦିଶ ଭରା ଆଷାଢ଼ର ତୁମେ ଲାଗ ଜଳ ବିନ୍ଦୁ ଭରା ଆଷାଢ଼ର ତୁମେ ଲାଗ ଜଳ ବିନ୍ଦୁ ଏ ଶୀତ ସନ୍ଧ୍ୟାରେ ତୁମେ ଏକ ମୋର ବନ୍ଧୁ ଝାଞ୍ଜି ଖରା ରୋଗ ତମେ ଶୀତଳର ଜଳ ଫଗୁଣ ସଞ୍ଜର ତମେ କୌତୁକ ଖେଳ ତମେ ପ୍ରେମ ତମେ ପୁଣି ଶ୍ରାବଣର ରାତି ତେଣୁ ଯୋଡ଼ା ତୁମ୍ଭ ସାଥେ ମୋହର ପିରତି ରାଜୁଆ ମୁହଁଟି ଦିଶେ ସୁନ୍ଦରିଆ ନାଲି ଓଢ଼ଣାର ତଳେ ଅବୁଝା ମୋହର ଆଖିଟି ଚାହୁଁଛି ଦେଖିବାକୁ ଅନ୍ତରାଳେ ଓଢ଼ଣା ଘୁଞ୍ଚାଅ ଟିକେ ମୋତେ ଚାହଁ ହେ ମୋର ପ୍ରିୟତମା ଓଢ଼ଣା ଖୋଲିଲେ ସତେ କି ସୁନ୍ଦରୀ ଡେଇଁଯିବ ପରିସୀମା ଓଢ଼ଣା ଭିତରେ ଲୁଚି ରହିଅଛି ପ୍ରିୟର ଚୁମ୍ବନ ଚିହ୍ନ ଚିହ୍ନର ଭିତରେ ରହିଅଛି ପୁଣି କେତେ ଅସୁମରି ସ୍ୱପ୍ନ ସ୍ୱପ୍ନ ତୋଳାଇଛି ଚୁମ୍ବନ ଆଙ୍କିଛି ଯିଏ ମୋର ନାଲି ଓଠେ ସେହି ପ୍ରିୟତମ ଓଢ଼ଣା ଖୋଲିବ ଜୋଛନା ମଧୁର ରାତେ ପରଦା ଉଠଉନ ଉଠାଅ ପରଦା ଉଠେଇବି ମାନେ ନେକ୍ସଟ ଇଭେଣ୍ଟ କ'ଣ ଲା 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 କ'ଣ ମୁଁ ତୁମକୁ ନେକ୍ସଟ ଇଭେଣ୍ଟ କଥା ପଚାରିଲି ତମେ କହୁଛ ଆରେ ନେକ୍ସଟ ଇଭେଣ୍ଟ ମାନେ କ'ଣ ଗୀତ ଗୀତ କିଏ ଗାଇବ ମୁଁ ଗାଇବି ତମେ ତମେ ଗାଇବ ଗୀତ ଗାଉନ ଗାଅ ଦେଖିବା କେତେ ଗାଉଛ ଗୋଟେ ସିଚୁଏସନ ଦିଅ ସିଚୁଏସନ ଦେବି ମକର ତ ଏବେ ନାହିଁ ଝୁମର ଗାଇବା ପାଇଁ ହଁ ଏବେ ବାଲିଯାତ୍ରା ଯାଇଥିଲା ବାଲିଯାତ୍ରା ଉପରେ ଗୀତଟା ଗାଅ ବାଲିଯାତ୍ରା ଉପରେ ତ କଷ୍ଟିଆ ଗୀତଟା ହଉ ବାଲିଯାତ୍ରା ଉପରେ ମୁଁ ଗାଇବି କିନ୍ତୁ ବାଲିଯାତ୍ରା ହେବା ପୂର୍ବରୁ ସକାଳେ ଡଙ୍ଗା ଭସା ହୁଏ ଆଜ୍ଞା ହୁଏ କି ନାହିଁ ହୁଏ ନା ସାଙ୍ଗରେ ହୁଏ ଯଦି ଡଙ୍ଗା ଭସା ଇଏ ପରା ଆମ ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଏଇଟା ଡଙ୍ଗା ଭସା କଥା ଜାଣିବେନି ସେଇ ଡଙ୍ଗା ଭସା ଉପରେ ଗୋଟେ ଗୀତ ଆଗେ ଗାଅ ତାପରେ ମୁଁ ଉପର ବେଳକି ବାଲିଯାତ୍ରା ଉପରେ ଗାଇବି କିଏ ଗାଇବ ମୁଁ ଗାଇବି ମୁଁ ଗାଇବି ହଁ ଗାଅ ଗୋଟେ ମତେ ତ ଗୀତ ଫିତ କିଛି ଆସେନି ଆରେ ଗୀତ ଯାହା ଜାଣିଛୁ କାହା ଗୋଟେ ଗୀତ ଗାଇବ ଗୋଟେ ଆଉ ତମେ ମତେ ଅଡିଏନ୍ସଙ୍କ ସାମ୍ନାରେ ଏମିତି ସିଚୁଏସନରେ ପକେଇଲାଣି ଗୀତ ଗାଅ ମୁଁ ତ ଜାଣିଛ ଗୀତ ଫିତ କିଛି ଗାଏନି ଆଉ ତମେ କହିଲଣି ଏତେ ଚ୍ୟାଲେଞ୍ଜ ଦେଲଣି ମାନେ ଗୀତଟା ଗାଇବା ପାଇଁ ପଡ଼ିବ ଆଉ ହଉ ଗାଅ ଆଜ୍ଞା ଗାଇବି ଗାଇବେ ଆଜ୍ଞା ଯଦି ତାଳି ମାରିବେ ତାହେଲେ ଗାଇବି ଗାଇବେ ନାହିଁ ଆଜ୍ଞା କହୁଛନ୍ତି ଯେତେବେଳେ ଟିକେ ଗାଇ ଦିଅନ୍ତୁ ଗାଅ ଚାରେ ଭାସି ଭାସି ଯା ନୌକା ମୋର ଭାସି ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା କ'ଣ କଲ ଅକ୍ଷୟ ମହାନ୍ତିଙ୍କର ଗୀତଟାକୁ ତୁମେ କ'ଣ କରିଦେଲ ମୁଁ ସେହାକୁ ଏତେ ବାଜେ ଆଜ୍ଞା ଗାଇଲେ ଆପଣ ଆଜ୍ଞା ଭଲ ଲାଗିଲା ଏ ଭଲ ଲାଗିଲା ନା ନାଇଁ କହୁଛନ୍ତି ନାଇଁ କହୁଛନ୍ତି ହଁ ତମେ ଏତେ ଗାଇଲେ ହେଲା ଚେଷ୍ଟା କରିବି ମୁଁ ଗାଇବି ଆଜ୍ଞା ନାଇଁ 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 ମୋ ଗୀତ ଭଲ ଲାଗିଲା କି ନାଇଁ ଆଗ କୁହନ୍ତୁ ତାଙ୍କ ଗୀତ ଭଲ ଲାଗିଲା ମୋ ଗୀତ ନାଇଁ କହୁଛନ୍ତି ନାଇଁ ମୋ ଗୀତକୁ ହଁ କହୁଛନ୍ତି ତମେ ଶୁଣିପାରୁନ ମୁଁ ଗାଇବି ହଉ ଗାଉଛି ଆଉ ଦେଖିଆ ଗାଇବ ଦେଖିଆ କେତେ ଗାଇବ ମୁଁ ଦେଖିବି ନେଇଯିବି ବାଲିଯାତ୍ରା କିଣିଦେବି ଦହି ବରା ଆଳୁଦମ ଠୁଙ୍କା ପୁରୀ ବାର ମଜା ଛେନା କାକରା ନେଇଯିବି ବାଲିଯାତ୍ରା
দহিবরা আলুদম ঠুঙ্কা পুরি 12 মজা চেনা কাকরা মলেই খাউথিবু দোলিরে ঝুলুথিবু মলেই খাউথিবু দোলিরে ঝুলুথিবু যাতরা দেখুথিবি তোতে মু রাতিটা সারা ছি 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 এটা ଗୋଟେ ଗୀତ এটা ভালো গীত হেলানি ଟିକେ ବି ଭଲ ଲାଗିଲାନି আরে তার নেক্সট পদ শুনিছ হাত ধরি পঠাকু মু নেই যাবি কিলিকিয়া রসগোলা খই দেবি পছরে লাইট দেখি জীবনী তু চমকি পুলিশ জানিবেনি নইলে হেবাল ধরা ছি বন্ধ কର এটা ଗୋଟେ ଗୀତ ମତେ ଟିକେ ବି ଭଲ ଲାଗିଲାନି ଦେଖ କିଏ ତାଳି ମାରିଲେ କେହି ତାଳି ମାରିନାହାନ୍ତି ମତେ ଟିକେ ବି ଭଲ ଲାଗିଲାନି ମତେ ଗୀତ ହବନି ମୋ ଦେବି ଗୀତ ହବନି ହେଲା ନାଇଁ ନାଇଁ ଗୀତ ଆମ ଦେଇ ହବନି ସିନା କିନ୍ତୁ ଆମର ଦର୍ଶକମାନେ ତ ଗୀତ ଶୁଣିବେ ନା ହଁ ଶୁଣିବେ ସେଥିପାଇଁ ତ ବଲିଉଡ ଲାଇଟ୍ ଆଜି ଆଗ ନେଇଛି ପବନଦୀପ and ଅରୁଣିତା ହଁ ଯେଉଁମାନେ ଆଜି ଆପଣଙ୍କ ସମ୍ମୁଖରେ ଓଡ଼ିଆ କଲା ସମ୍ପର୍କ ଆମୋଦ ସୃଷ୍ଟି କରିବେ ଉଲ୍ଲସିତ କରିବେ ଆପଣଙ୍କର ଗୀତ ଶୁଣିବାର ଉତ୍କଣ୍ଠାକୁ ଆହୁରି ଆହୁରି ପ୍ରଗାଢ଼ କରିବେ ସେହି ଶିଳ୍ପୀ ପବନଦୀପ ଏବଂ ଅରୁଣିତା କାଞ୍ଜୁଆ ଏଇଟା ଆଉ କିଛି ସମୟ ନାହିଁ ନା ପବନଦୀପ and ଅରୁଣିତା କାଞ୍ଜିଲାଲ ଯେଉଁମାନଙ୍କୁ ଆପଣମାନେ ଟିଭି ପରଦା ଉପରେ ଦେଖୁଥିଲେ ଯେଉଁମାନଙ୍କୁ ଆପଣମାନେ ଶୁଣୁଥିଲେ ସେମାନଙ୍କୁ ଆପଣ ଅତି ନିକଟରୁ ଦେଖିବେ ଏହି ମଞ୍ଚରେ ଭାରତର ସ୍ୱର ଦେଶ ବିଦେଶରେ ପ୍ରଖ୍ୟାତ ସୃଷ୍ଟି କରିଥିବା ନିଜ କଣ୍ଠର ଜାଦୁକରୀ ସ୍ପର୍ଶରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିପାରିଥିବା ନିଜ କଣ୍ଠର ଜାଦୁକରୀ ସ୍ପର୍ଶରେ ସମସ୍ତଙ୍କୁ ଆଚମ୍ବିତ